ମହକହରା କୁସୁମପରା ଏଯାଏ ଗାଁରେ ପହଞ୍ଚିପାରିନି ସରକାରୀ ସୁବିଧାର ମହକ। କଳାହାଣ୍ଡି ଜୁନାଗଡ଼ ବ୍ଲକ ତେଦର ପଞ୍ଚାୟତର ଅପହଞ୍ଚ ଇଲାକା କୁସୁମପରା ଗାଁ। ଗାଁରେ ବସବାସ କରନ୍ତି ପାଖାପାଖି 30 ପରିବାର, ମାତ୍ର ପାହାଡ଼ି ଜଙ୍ଗଲ ମଧ୍ୟ ଦେଇ ଏମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ସରକାରୀ ଯୋଜନା। ମୌଳିକ ସୁବିଧା କଥା କହିଲେ ଏଠାରେ କିଛି ବି ନାହିଁ। ଗାଁକୁ ଯିବାକୁ ହେଲେ ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ଏହି ସରୁ ଜଙ୍ଗଲୀ ରାସ୍ତା ଦେଇ ଯିବାକୁ ପଡ଼େ। ଆଉ ଗାଁ କହିଲେ ଝାଟି ମାଟିର କେତୋଟି ଘର। ଏହି ଘରେ ରହି ଆବାସର ସ୍ୱପ୍ନ ଦେଖନ୍ତି କୁସୁମବରାବାସୀ। କେନ୍ତା କର୍ମୁ ଆଜ୍ଞା, ଚାଲି ଚୁଲା କରି ଗତର ଗୁତାର ବସୁଛେ, ଯାଉଛୁ ଆଉଛୁ, ପଞ୍ଚାୟତ ପତେକ ବି ଆର ନେଇଗଲେ ତ ବାଟ ନାଇଁ ନେ। ବର୍ଷା ମାସେ କ'ଣ ନାଲ ଆସିଲେ ତ ନେଇ ଯାଇ ହେନେ ଆଜ୍ଞା, ଏନେ ଚେକୁଛେ, ଏନେ ନଲ ଚେକୁଛେ। ରାସ୍ତା ବିଷୟରେ ତ କହୁଛେ ଆଜ୍ଞା, ସେ ତ ମୁଇଁ କରିବି, ମୁଇଁ ବୁଲ୍ବି ବୋଲୁଛେ, ଆରୁ ହେନ୍ତି ହେନ୍ତି କର କାଟି ନେଉଛେ। ସରକାର ଅଛେ ଆଜ୍ଞା, ସେ ସରକାର ଏତ୍କି ଦିନ ଶୁଣବା ତ କଚେ ତା ଆଜ୍ଞା। ସୁବିଧା ତ ସବୁ ଭଙ୍ଗା ଟୁଟା ହେଇକରି ତ ସବୁ ହେନ୍ତା ହେଇଯାଉଛେ, ଆରୁ କାଁ କର୍ବ। ଆମକେ ଘର ଥୁକା ଗୋଟେ ମିଲୁ ବୋଲୁଛୁ ଆମେ। କେନ୍ତା ଘର ରହୁଛ? ହଁ, ତ ଭଙ୍ଗା ଟୁଟା ଘର ତ ସବୁ ଧୋକା ଫୋନ ଆସିଲେ ବି ତ ଉଲ୍ଟି ଉଲ୍ଟା ଦେଇକରି ତ ସବୁ ଫିକି ଦେଉଛେ, କାଁ କର୍ବ। ଜଙ୍ଗଲ ଭିତରେ ଆର କାଁ କର୍ବ ଆଜ୍ଞା। ଦେଉଛେ ଯେ କାହାକେ ଦେବା ଲାଗି ଦେଉଛେ, ଆମକେ ତ ନେଇ ଦେବା ତା। ହଁ, ଦେବା ଲାଗି ଦେଉଛେ, ନେଇ ଦେବା ଯା। କୁସୁମପରାବାସୀଙ୍କ ଶୋଷ ମେଣ୍ଟାଉଛି ଏହି ଚୁଆ। ପ୍ରତିଦିନ ଏଭଳି ଚୁଆରୁ ପାଣି ସଂଗ୍ରହ କରନ୍ତି ସ୍ଥାନୀୟ ବାସିନ୍ଦା। ଗାଁରେ ନଳକୂପ ଅଛି, ମାତ୍ର ସେଥିରେ ଲୌହଯୁକ୍ତ ପାଣି ବାହାରୁଥିବାରୁ ନାଳ ନିକଟରେ ଥିବା ଚୁଆ ପାଣି ସଂଗ୍ରହ କରନ୍ତି ଏହି ଗ୍ରାମବାସୀମାନେ। 2013 ଗାଁରେ ପ୍ରାଥମିକ ବିଦ୍ୟାଳୟ ଖୋଲିଥିଲା, ମାତ୍ର ଛାତ୍ର ସଂଖ୍ୟା କମ୍ ରହିବାରୁ ଏହା ମଧ୍ୟ ବନ୍ଦ ହୋଇଯାଇଛି। ସେଭଳି ଅଙ୍ଗନବାଡ଼ି ବି ରହିଛି, କିନ୍ତୁ ଦିଦି ସପ୍ତାହକୁ ଗୋଟିଏ ଥର ହିଁ ଆସନ୍ତି, ଫଳରେ କୁନି ଛୁଆମାନେ ପାଠପଢ଼ାରୁ ସମ୍ପୂର୍ଣ୍ଣ ବଞ୍ଚିତ। କାଦ ହଉଛେ ବୁଆ, ନାଇଁ କାଇ ହଉଛେ, ଅଳଦିଆ ହଉଛେ, ଶୌଚ ନାଇଁ ଯାଉଛେ, ବାଚା ରାନ୍ଧିଲେ ପୁଣି କୋଲିଆ ଦିଶୁଛେ, ଏଟା ନାଇଁ କାଇ ହଉଛେ, ନାଇଁ ସୁଆଦ ନାଇଁ ହଉଛେ ନେ। ହଁ, କେତେ କା ତେଲ କଲେ ପୁଣି ନାଇଁ, ଅଳଦି କଲେ ପୁଣି ନାଇଁ ନେ, ଅଳଦିଆ ପାନ ହେକା ହଉଛେ ନେ। ଏ ପିଲାମାନେ ସର୍ଟ ହେଲା ତ ସେମାନେ ବନ୍ଦ କଲେ, ଆର୍ ତେବେ ପିଲାମାନେ ତ ହେଲେ ନା ଯେ ସ୍କୁଲ ଖୋଲା ହେଲେ ହେତା। ଅଙ୍ଗନବାଡ଼ି ତ ହେଉଛେ, ଖାଦ୍ୟ ଦିଆହେଉଛେ, ଆର୍ ଅଙ୍ଗନବାଡ଼ି ପାଇ ପିଲାମାନଙ୍କେ ପାଠ ବି ପଢ଼ାବାର ନାହିଁ, ଶିକ୍ଷା କରବାର ନାହିଁ। ସେ ଅଙ୍ଗନବାଡ଼ି ପିଲାମାନେ ତ ଅଛନ୍ ନାକେ, ସେ ମାଷ୍ଟର ତ ଛାଡ଼ି ଦେଲା ନାକି ନାଇଁ। ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ମାତ୍ର କୁସୁମବରା ଭଳି ଦୁର୍ଗମ ଅଞ୍ଚଳ ଏବେ ବି ଯୋଜନାରୁ ବଞ୍ଚିତ। ସରକାରଙ୍କ ସବୁ ଯୋଜନା ଏମାନଙ୍କ ପାଇଁ କେବଳ ସ୍ୱପ୍ନ। କଳାହାଣ୍ଡିରୁ ଶୁଭମ ରୋହିଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। କୁନି କୁନି ଛୁଆମାନେ ଆଜି ବି ଶିକ୍ଷାର ସ୍ୱପ୍ନ ଦେଖୁଥିବା ବେଳେ ମାଆ ମାନେ ପାନୀୟ ଜଳ ପାଇଁ ସଂଘର୍ଷ କରୁଛନ୍ତି। ମୌଳିକ ସୁବିଧା ନାଁରେ ଗାଁକୁ କିଛି ପହଞ୍ଚି ପାରିନାହିଁ। ଆମେ କହିବାକୁ ଯିବା ବେଲେ ଏହି ଗାଁ କୁସୁମବରା ଗାଁ, ଯେଉଁଠି ଯେଉଁ ଭତ୍ତାରୁ ନେଇକି ଆବାସରୁ ନେଇକି ଯେଉଁ ରାସ୍ତା, ସମସ୍ତଙ୍କ ପାଇଁ ଏଇଟା ଅପହଞ୍ଚ ରହିଛି। ଏବଂ କୌଣସି ସମୟରେ ଯଦି ସ୍ୱାସ୍ଥ୍ୟ ଅବସ୍ଥା ଯଦି ଖରାପ ହୁଏ, ସେହି ସମୟରେ ଏମାନେ ବାହାରକୁ ଯିବା ମଧ୍ୟ କଷ୍ଟକର। କଳାହାଣ୍ଡିରୁ କ୍ୟାମେରା ପର୍ସନ ଅମରେଶ ପାଢ଼ୀ ସହ ଶୁଭମ ରୋହିଲା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।